ନମସ୍କାର ଦର୍ଶକ ବନ୍ଧୁ, ଜିକେ ବାୟ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି ଜଣା ଅଜଣା ପ୍ରଶ୍ନ, ତ ଯାହାକି ନିହାତି ଜାଣିବା ଦରକାର। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦେବେ। ଏହି ଭିଡ଼ିଓରେ କେବଳ 20ଟି ପ୍ରଶ୍ନ ରହିବ। ଆଗକୁ ମଧ୍ୟ ଏମିତି ଜଗନ୍ନାଥଙ୍କ ଉପରେ ନୂଆ ନୂଆ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ବିଶ୍ୱର ଆରାଧ୍ୟ ଦେବତା କିଏ? Option A Shri Jagannath, option B Shri Loknath, option C Shri Bholanath, option D Shri Kedarnath. ତ ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀ ଜଗନ୍ନାଥ। ବିଶ୍ୱର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? Option A Purushottam Deb, option B Chodaganga Deb, option C Ananga Bhimdev, option D Narasingha Deb. ତ ଏହାର ସଠିକ୍ ଉତ୍ତରଟି ହେଇଯାଉଛି ଅପସନ୍ ବି ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କିଏ ଶେଷ କରିଥିଲେ? Option A Ananga Bhimdev, option B Pratap Rudra Deb, option C Purushottam Deb, option D Narasingha Deb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅନଙ୍ଗ ଭୀମଦେବ। ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଅନଙ୍ଗ ଭୀମଦେବ ଶେଷ କରିଥିଲେ। ଆରମ୍ଭ କରିଥିଲେ ଚୋଡ଼ଗଙ୍ଗ ଦେବ ଏବଂ ଶେଷ କରିଥିଲେ ଅନଙ୍ଗ ଭୀମଦେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଗନ୍ନାଥଙ୍କର 12 ମାସରେ କେତୋଟି ପର୍ବ ପାଳିତ ହୁଏ? ଅପସନ୍ ଏ 11ଟି ପର୍ବ, ଅପସନ୍ ବି 12ଟି ପର୍ବ, ଅପସନ୍ ସି 13ଟି ପର୍ବ, ଅପସନ୍ ଡି 14ଟି ପର୍ବ। ଅପସନ୍ ସି 13ଟି। ଜଗନ୍ନାଥଙ୍କର 12 ମାସରେ 13ଟି ପର୍ବ ପାଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥ କେତୋଟି ବେଶ ହୁଅନ୍ତି? ଅପସନ୍ ଏ 20ଟି, ଅପସନ୍ ବି 21ଟି, ଅପସନ୍ ସି 22ଟି, ଅପସନ୍ ଡି 24ଟି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 21ଟି। ପ୍ରଭୁ ଶ୍ରୀ ଜଗନ୍ନାଥ 21ଟି ବେଶ ହୁଅନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ଜଗନ୍ନାଥ ମନ୍ଦିରରେ କେତେ ପଉଟି ଭୋଗ ଲାଗିଥାଏ? ଅପସନ୍ ଏ 56 ପଉଟି, ଅପସନ୍ ବି 66 ପଉଟି, ଅପସନ୍ ସି 76 ପଉଟି, ଅପସନ୍ ଡି 86 ପଉଟି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 56 ପଉଟି। ଶ୍ରୀ ଜଗନ୍ନାଥ ମନ୍ଦିରରେ 56 ପଉଟି ଭୋଗ ଲାଗିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମନ୍ଦିରରେ କେତୋଟି ପ୍ରବେଶ ଦ୍ୱାର ଅଛି? ଅପସନ୍ ଏ 1ଟି, ଅପସନ୍ ବି 2ଟି, ଅପସନ୍ ସି 3ଟି, ଅପସନ୍ ଡି 4ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 4ଟି। ଶ୍ରୀମନ୍ଦିରରେ 4ଟି ପ୍ରବେଶ ଦ୍ୱାର ରହିଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାଳଧ୍ୱଜ ରଥରେ କିଏ ବିଜେ କରିଥାନ୍ତି? Option A Jagannath, option B Balabhadra, option C Subhadra, option D Sudarshan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଳଭଦ୍ର। ତାଳଧ୍ୱଜ ରଥରେ ବଳଭଦ୍ର ବିଜେ କରିଥାନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦର୍ପଦଳନ ରଥରେ କିଏ ବିଜେ କରିଥାନ୍ତି? Option A Sudarshan, option B Jagannath, option C Balabhadra, option D Subhadra. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁଭଦ୍ରା। ଦର୍ପଦଳନ ରଥରେ ସୁଭଦ୍ରା ବିଜେ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ। ନନ୍ଦିଘୋଷ ରଥରେ କିଏ ବିଜେ କରିଥାନ୍ତି? Option A Jagannath, option B Balabhadra, option C Subhadra, option D Sudarshan. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜଗନ୍ନାଥ। ନନ୍ଦିଘୋଷ ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ କେତେ ବର୍ଷ ଧରି ଚାଲିଥିଲା? ଅପସନ୍ ଏ 32 ବର୍ଷ, ଅପସନ୍ ବି 33 ବର୍ଷ, ଅପସନ୍ ସି 34 ବର୍ଷ, ଅପସନ୍ ଡି 35 ବର୍ଷ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 35 ବର୍ଷ। ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ 35 ବର୍ଷ ଧରି ଚାଲିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା କେଉଁ ପୁଷ୍କରିଣୀରେ ହୋଇଥାଏ? Option A Markandeya, option B Swetaganga, option C Narendra, option D Mahodadhi. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନରେନ୍ଦ୍ର। ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ସମ୍ମୁଖରେ ଥିବା ସ୍ତମ୍ଭଟିର ନାମ କ'ଣ? ଅପସନ୍ ଏ ଗରୁଡ଼ ସ୍ତମ୍ଭ, ଅପସନ୍ ବି ଅରୁଣ ସ୍ତମ୍ଭ, ଅପସନ୍ ସି ଧରମ ସ୍ତମ୍ଭ, ଅପସନ୍ ଡି ଶାନ୍ତି ସ୍ତମ୍ଭ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅରୁଣ ସ୍ତମ୍ଭ। ଶ୍ରୀମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମନ୍ଦିର ଭିତରେ ବିଗ୍ରହମାନଙ୍କ ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଅପସନ୍ ଏ କ୍ଷେତ୍ରପାଳ, ଅପସନ୍ ବି ଧର୍ମସ୍ତମ୍ଭ, ଅପସନ୍ ସି ଶାନ୍ତି ସ୍ତମ୍ଭ, ଅପସନ୍ ଡି ଗରୁଡ଼ ସ୍ତମ୍ଭ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗରୁଡ଼ ସ୍ତମ୍ଭ। ମନ୍ଦିର ଭିତରେ ବିଗ୍ରହମାନଙ୍କ ସମ୍ମୁଖରେ ଥିବା ସ୍ତମ୍ଭର ନାମ ହେଉଛି ଗରୁଡ଼ ସ୍ତମ୍ଭ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଭିତରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ନାଟମଣ୍ଡପ, ଅପସନ୍ ବି ସ୍ନାନ ମଣ୍ଡପ, ଅପସନ୍ ସି ମୁକ୍ତି ମଣ୍ଡପ, ଅପସନ୍ ଡି ରତ୍ନ ସିଂହାସନ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରତ୍ନ ସିଂହାସନ। ଶ୍ରୀମନ୍ଦିର ଭିତରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆସ୍ଥାନକୁ ରତ୍ନ ସିଂହାସନ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଚାରିପଟେ ଥିବା ପାଚେରୀର ନାମ କ'ଣ? ଅପସନ୍ ଏ କୂର୍ମ ପାଚେରୀ, ଅପସନ୍ ବି ଭୀମ ପାଚେରୀ, ଅପସନ୍ ସି ମେଘନାଦ ପାଚେରୀ, ଅପସନ୍ ଡି ହନୁମାନ ପାଚେରୀ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଘନାଦ ପାଚେରୀ। ଶ୍ରୀମନ୍ଦିରର ଚାରିପଟେ ଥିବା ପାଚେରୀର ନାମ ହେଉଛି ମେଘନାଦ ପାଚେରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ନବକଳେବର କେତେ ବର୍ଷରେ ଥରେ ହୋଇଥାଏ? ଅପସନ୍ ଏ 15 ବର୍ଷ, ଅପସନ୍ ବି 12 ବର୍ଷ କିମ୍ବା ଯୋଡ଼ା ଆଷାଢ଼ ପଡ଼ିଲେ, ଅପସନ୍ ସି 18 ବର୍ଷ, ଅପସନ୍ ଡି 20 ବର୍ଷ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 12 ବର୍ଷରେ ଥରେ ପଡ଼ିଥାଏ କିମ୍ବା ଯୋଡ଼ା ଆଷାଢ଼ ପଡ଼ିଲେ। ଶ୍ରୀ ଜଗନ୍ନାଥଙ୍କର ନବକଳେବର 12 ବର୍ଷରେ ଥରେ ହୋଇଥାଏ, ନହେଲେ ଯୋଡ଼ା ଆଷାଢ଼ ପଡ଼ିଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୁରୀ ଗଜପତି ମହାରାଜାଙ୍କୁ କ'ଣ ବୋଲି କୁହାଯାଏ? ଅପସନ୍ ଏ ଚଳନ୍ତି ବିଷ୍ଣୁ, ଅପସନ୍ ବି ନିଦା ବିଷ୍ଣୁ, ଅପସନ୍ ସି ଚଳନ୍ତି ପ୍ରତିମା, ଅପସନ୍ ଡି ଚଳନ୍ତି ଠାକୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚଳନ୍ତି ବିଷ୍ଣୁ। ପୁରୀ ଗଜପତି ମହାରାଜାଙ୍କୁ ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ? Option A 3 kilometre, option B 4 kilometre, option C 5 kilometre, option D 6 kilometre. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 3 କିଲୋମିଟର। ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିରର ଦୂରତା ହେଉଛି 3 କିଲୋମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବଡ଼ଦାଣ୍ଡର ଓସାର କେତେ? Option A 40 foot, option B 50 foot, option C 60 foot, option D 70 ଫୁଟ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 60 ଫୁଟ। ବଡ଼ଦାଣ୍ଡର ଓସାର ହେଉଛି 60 ଫୁଟ। ତ ଆଜିର ଭିଡ଼ିଓରେ ତ ଏତିକି। ଦେଖାହେବା ପୁଣି ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Thanks for watching.